କ୍ଷେତରେ ଫଳିଛି ଜାତି ଜାତିକା ପନିପରିବା ସହ ଫୁଲ ଫଳ। ଦେଖିଲେ ନଜର ହଟୁନି, କେଉଁଠି ପେନ୍ଥା ପେନ୍ଥା ଆମ୍ବ ଫଳିଛି ତ ଆଉ କେଉଁଠି ପୁଳା ପୁଳା ବାଇଗଣରେ ଗଛ ଭାଙ୍ଗି ପଡ଼ୁଛି। ସେପଟେ ନାନା ପ୍ରକାରର କୁସୁମ ଚମ୍ପାରେ କ୍ଷେତ ମହକି ଉଠୁଛି। ଏହି କ୍ଷେତକୁ ଯିଏ ଦେଖିବ ସେଠାରେ ଘଡ଼ି ଅଟକିବାକୁ ବାଧ୍ୟ ହେବ, କାରଣ ଏହି କ୍ଷେତ ହିଁ ସେମିତି। ଅଢ଼େଇ ଏକର ଜମିରେ ତରଭୁଜ, ଗେଣ୍ଡୁଫୁଲ, ହରଡ଼, କଲରା, ପୋଟଳ, ଟମାଟୋ ଏବଂ ବାଇଗଣ ସହ ବିମ୍, କୋବି, ପିଆଜ, ଧନିଆ ପତ୍ର ଏମିତି କେତେ କ'ଣ ଚାଷ କରାଯାଇଛି। ମୁଣ୍ଡରେ ଠେକା ଭିଡ଼ି କ୍ଷେତରେ କାମ କରୁଥିବା ଏହି ବ୍ୟକ୍ତି ହେଉଛନ୍ତି ଭଦ୍ରକ ବେଲମଳା ଗାଁର ସଫଳ ଚାଷୀ ବିରଞ୍ଚି ନାରାୟଣ ବିଶ୍ୱାଳ। ଇଚ୍ଛା ଥିଲା ଦିନେ ବହୁତ ବଡ଼ ବ୍ୟବସାୟ କରିବେ, ଇଚ୍ଛା ମୁତାବକ ପାଖ ବଜାରରେ ବ୍ୟବସାୟ ବି ଆରମ୍ଭ କରିଥିଲେ, ହେଲେ ଆଶାତୀତ ସଫଳତା ନ ମିଳିବାରୁ ଚାଷ ପ୍ରତି ମନ ବଳାଇଥିଲେ। 2003 ଅଳ୍ପ କିଛି ଜମିରେ ଚାଷ ଆରମ୍ଭ କରିଥିଲେ, ଧୀରେ ଧୀରେ ସଫଳତା ପାଇବା ପରେ ଅଢ଼େଇ ଏକର ଜମିରେ ତରଭୁଜ, ଗେଣ୍ଡୁଫୁଲ, ହରଡ଼, କଲରା, ପୋଟଳ, ଟମାଟୋ ପରି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ତା ସହ ଆଖପାଖ କିଛି ଲୋକଙ୍କୁ ମଧ୍ୟ ସେ ରୋଜଗାର ଦେଇଛନ୍ତି। ମୁଁ ପ୍ରଥମେ ଦୋକାନ କରିଥିଲି, ଦୋକାନ ଦେଖିଲି ଦୋକାନ ଚାରିଆଡ଼େ ଗାଁ ଠାରୁ ସହର ପର୍ଯ୍ୟନ୍ତ ଛତୁ ଫୁଟିଲା ଭଳିଆ ଦୋକାନ ସବୁ ଖୋଲିଗଲେ, ତେଣୁ ବ୍ୟବସାୟର ଡିମାଣ୍ଡ ସମସ୍ତେ ହେବେ ବେପାରୀ, ଲାଭ ନ ହେବ କାହାରି, ତେଣୁ ତା'ପରେ ବ୍ୟବସାୟର ପ୍ରଚୁର ଅର୍ଥ ଦରକାର ଆଉ ତୁମର ଚାଷର ବା କୃଷିର ପ୍ରଚୁର ପରିଶ୍ରମ ଦରକାର ଆଉ ପ୍ରଚୁର ଅର୍ଥ ଜାଗାର ମୋ ଅବସ୍ଥା ଜିରୋ। ମୁଁ ତେଣୁ ପ୍ରଚୁର ପରିଶ୍ରମ କରିପାରିବି ବୋଲି ମୁଁ ଚାଷ କରିବା ପାଇଁ ଚାଷଟାକୁ ଆପଣେଇ ନେଲି ଆଉ ସେଥିରେ ମଧ୍ୟ ସକ୍ସେସ୍ ହେଇଛି, ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ସଫଳ ହୋଇଛି। ବିରଞ୍ଚି ନାରାୟଣ ବିଶ୍ୱାଳ ଭଦ୍ରକ ବ୍ଲକରେ ଜଣେ ସଫଳ ଚାଷୀ, ହେଲେ ଆଜକୁ 20 ହେବ ତାଙ୍କୁ ଉଦ୍ୟାନ କୃଷି ହେଉ କି କୃଷି ବିଭାଗ ପକ୍ଷରୁ କୌଣସି ସାହାଯ୍ୟ ଏବଂ ସହଯୋଗ ମିଳିପାରିନି। ଯଦି ସରକାରୀ ସହଯୋଗ ମିଳିବ ତାହେଲେ ବିରଞ୍ଚି ନାରାୟଣ ନିଶ୍ଚୟ ଭାବେ ଆହୁରି ଉନ୍ନତି କରିବା ସହ ଭଦ୍ରକ ଜିଲ୍ଲାରେ ଜଣେ ବହୁତ ବଡ଼ ସଫଳ ଚାଷୀ ହୋଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ କୃଷି ଅଧିକାରୀ କହିଛନ୍ତି, ଆମେ ଯଥାସମ୍ଭବ ବିରଞ୍ଚି ନାରାୟଣଙ୍କ ନିକଟରେ ପହଞ୍ଚି କିଭଳି ସେ ଆହୁରି ଲାଭବାନ ହୋଇପାରିବେ ସେ ନେଇ ଚେଷ୍ଟା କରିବୁ। ହଁ, ବିରଞ୍ଚି ବିଶ୍ୱାଳ ଜଣେ ସଫଳ ଚାଷୀ, ସେ ଦୀର୍ଘ 15 ହେଲା ହୋଇ ଚାଷ କରିଯାଉଛି। ପୋଟଳ କତୁରୁ, ଫୁଲକୋବି କତୁରୁ, ବନ୍ଧାକୋବି କତୁରୁ, ପାଳଙ୍ଗ ଶାଗ, ନେଉଡ଼ିଆ ଶାଗ, ସବୁ ପ୍ରକାର ଧନିଆ ପତ୍ର, ସମସ୍ତ ପନିପରିବା, ବାଇଗଣ, ଭେଣ୍ଡି ସମସ୍ତ ପ୍ରକାର କରୁଛି ଏବଂ ସେ ବାରିପୁରରେ ନେଇ ବିକୁଛି। ଗ୍ରାମବାସୀମାନେ ଏଠି ନେଉଛନ୍ତି, ସମସ୍ତେ ଉପକୃତ ସଜବାଣୀ। ମୁଁ ତ ନିଜେ ଆସିଛି ବର୍ତ୍ତମାନ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ଆଉ ହେଉଛି କଲରା ନେଇକି ଯିବି। ଏଇ ଚାଷକୁ ନେଇକି ଯଦି ସେ ଗୋଟେ ଗରିବ ଲୋକ, ତେଣୁ ଯଦି ସରକାର ତରଫରୁ କିଛି ମିଳନ୍ତା ସେ ଅନେକ ଉପକୃତ ହୁଅନ୍ତା ଏବଂ ତା ପରିବାର ସମସ୍ତେ ଏଠି ଚାଷରେ ଲାଗିଛନ୍ତି। ନିଶ୍ଚୟ ଏଇଟା ହେଉଛି ଆମର ଦୁଃଖର କଥା, ଯେହେତୁ ଯୋଗାଯୋଗ ଆମର ହେଇପାରିନି ଆପଣଙ୍କ ମାଧ୍ୟମରେ ଯଦି ହେଉଛି ଆମେ ତାଙ୍କୁ ମାନେ ଯଥପର୍ଯ୍ୟନ୍ତ ଚେଷ୍ଟା କରିବା, କାରଣ କୃଷି ବିଭାଗର ବର୍ତ୍ତମାନ ସିଷ୍ଟମ ଏମିତି ହୋଇଛି ପ୍ରତି ଚାଷୀଙ୍କ ପାଖରେ ଆମେ କେମିତି ତାଙ୍କର ଆୟକୁ ବଢ଼େଇ ପାରିବା ଏବଂ ସଫଳ ଚାଷୀକୁ ରୋଲ୍ ମଡ଼େଲ କରି ଅନ୍ୟମାନେ ଚାଷୀଙ୍କ ପାଖରେ ଗୃହୀତ ବା ଆଦର୍ଶ ଭଳି ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଏଇଟା ଯଦି ହେଉଛି ଦୁଃଖର କଥା, ଆମେ ନିଶ୍ଚୟ ତା'ର ଯତ୍ନଶୀଳ ଚେଷ୍ଟା କରିବୁ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।